ମମତା ଯୋଜନା ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଦୁଇଗୁଣା ହେଲା ସହାୟତା ରାଶି, 5000ରୁ 10000କୁ ବଢ଼ିଲା। ଦୁଇଟି କିସ୍ତିରେ ମିଳିବ ସହାୟତା। 60 ଲକ୍ଷରୁ ଅଧିକ ଗର୍ଭବତୀ ଏବଂ ପ୍ରସୂତି ମା ହୋଇଛନ୍ତି ଉପକୃତ। ରାଜ୍ୟସଭା ଯିବେ ସୁଭାଶିଷ ଖୁଣ୍ଟିଆ। ପୁରୀ ଜିଲ୍ଲା ବିଜେଡି କଳିରେ ପୂର୍ଣ୍ଣଚ୍ଛେଦ ପକାଇଲେ ବିଜେଡି ସୁପ୍ରିମୋ। ଦିବାକର ପାତ୍ର ହେଲେ ଜିଲ୍ଲା ବିଜେଡି ସଭାପତି। ଏବେ ସ୍ୱର୍ଗତ ମହେଶ୍ୱରଙ୍କ ପରିବାର ପାଇଁ ବିଧାୟକ ଟିକେଟ୍ ମିଳିବା ବାଟ ସଫା। ହାତ ବାନ୍ଧି ବସିବେନି ରାଜ୍ୟର ବେକାର ଯୁବକ ଯୁବତୀ। ସ୍ୱୟଂ ଯୋଜନାରେ ବିନା ସୁଧରେ ମିଳିବ 1 ଲକ୍ଷ ଟଙ୍କା ଋଣ। ସମ୍ଭାବ୍ୟ ହିତାଧିକାରୀ କହିଲେ ସଠିକ୍ ଭାବରେ ସମସ୍ତଙ୍କୁ ଲାଭ ମିଳିବା ଆବଶ୍ୟକ। ସମୀକ୍ଷକଙ୍କ ମତରେ ଯୋଜନା 24 ନିର୍ବାଚନରେ ବିଜେଡିକୁ ବେଶ୍ ଫାଇଦା ଦେବ। ବୌଦ୍ଧ ଜିଲ୍ଲା ହରଭଙ୍ଗାର ମରଡ଼ା ଗାଁ। ଏବେ ବି ନାହିଁ ମୌଳିକ ସୁବିଧା। ଗାଁକୁ ନା ଅଛି ରାସ୍ତା, ନା ସ୍କୁଲ ଓ ପାଣି। ଜିଲ୍ଲାପାଳ କହିଲେ ବିଭିନ୍ନ ଗାଁକୁ ପର୍ଯ୍ୟାୟକ୍ରମେ ହେବ ରାସ୍ତା ଓ ପାଣି ସୁବିଧା। ଏବଂ ଖୋର୍ଦ୍ଧା ବୋଲଗଡ଼ ବ୍ଲକ ପିଚୁକୁଳି ଚମ୍ପାଇଲୋ ଗାଁ ଫଳିଛି ପେନ୍ଥା ପେନ୍ଥା ଥାଇଲାଣ୍ଡ ବରକୁଳି। ଦୁଇ ଭାଇ ଅରୁଆ ଏବଂ ଅଶୋକଙ୍କ ସଫଳତା। କୋଲକାତାର ଚାରା ଓ କୃଷି ବିଭାଗର ମିଳିଛି ସହାୟତା। ଆଗକୁ ଅଧିକ ଜମିରେ ଚାଷ କରିବା ଲକ୍ଷ୍ୟ।